ବାପ ରେ, ମାନେ 11 ମାସରେ ପାଖାପାଖି ବିଜନେସ ହେଇଛି 3 କୋଟି ଟଙ୍କା ଏଇପିଏସ୍ ଟ୍ରାନଜାକ୍ସନ୍। ଆକ୍ଚୁଆଲି ଆକୁ ଦେଖେଇବାରେ ଆପଣଙ୍କର ଫାଇଦାଟା କ'ଣ? ଯେଉଁମାନେ ଡିଷ୍ଟ୍ରିବ୍ୟୁଟର କିଛି ନେବାକୁ ଚାହୁଁଛନ୍ତି, ଯେକୌଣସି ଏଇପିଏସ୍ କମ୍ପାନୀର, ମାନେ ସେ ଦେଖିଦେଉଛି ପ୍ରକୃତରେ ମାନେ ଡିଷ୍ଟ୍ରିବ୍ୟୁଟର କମିଶନ ଆକ୍ଚୁଆଲି କେତେ। ଆମେ ସବୁ ଜିନିଷ ଓପନ୍ କରିଦେଉଛୁ, କୌଣସି ଆପଣ ଏଥିରେ ସିକ୍ରେଟ କିଛି ନାହିଁ। ପ୍ରକୃତ ଦେଖିବେ ପ୍ରକୃତରେ ଆପଣ ମାନେ ରିଟେଲର ହେଇ କେତେ ଫାଇଦା ପାଉଛନ୍ତି, ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ସିଏ କେତେ ଫାଇଦା ପାଉଛନ୍ତି। ବହୁତ ଆମେ ବି ଡିଷ୍ଟ୍ରିବ୍ୟୁଟର ହେମୁ, ଆମେ ବି ଅନ୍ୟ କୌଣସି କମ୍ପାନୀ ବହୁତ ଲୋକଙ୍କୁ ଆମେ ଯୋଡ଼ିମୁ, କିନ୍ତୁ ଭାଇ ଦେଖିଦିଅନ୍ତୁ ଆକୁ ତା ପଛରେ ତା ସତ୍ୟ ରଖ ତାହେଲେ କ'ଣ, ମାନେ କେତେ ମାନେ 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 ଚିନ୍ତା କରନ୍ତୁ, 11 ମାସ ଯଦି 2-3 କୋଟି ଟଙ୍କା ପାଖାପାଖି ହେଇଛି, ତାହେଲେ ଯଦି ମୁଁ 4 ବର୍ଷ ତଳକୁ ଯିବା, ଯଦି ମୁଁ 2019 ନା 20ରେ ବୋଧେ ମୁଁ ନେଇଥିଲି, ବୋଧେ RN5ର ଡିଷ୍ଟ୍ରିବ୍ୟୁଟର ନେଇଥିଲି, ସେତେବେଳେ କେତେ କମିଶନ ମାନେ କେତେ ବିଜନେସ ତାନେ ହେଇଛି, ଯେତେ ପଇସା ଉଠୁଛି ଆମ ମାଧ୍ୟମରୁ ଉଠୁଛି, ବ୍ୟାଙ୍କ ଆକ୍ଚୁଆଲି ପଛରେ ପଡ଼ିଯିବ ଆଉ କେତେଦିନ ପରେ, ଲୋକ ବ୍ୟାଙ୍କକୁ ଆଉ ବେଶୀ ବୋଧେ ଯାଉନାହାନ୍ତି ବନ୍ଧ। ଦେଖନ୍ତୁ ମୁଁ ୟୁଟ୍ୟୁବରେ ଜଣେ ଷ୍ଟାର୍ଟ କଲି ଏଇ ଯେଉଁ ସାହୁ ଅହମ୍ମଦ ଅଲିନ ଚ୍ୟାନେଲରେ 12 ଡିସେମ୍ବର 2021 ମାନେ 16 ତାରିଖରେ ଷ୍ଟାର୍ଟ କରିଛି ମୁଁ ଚ୍ୟାନେଲ, ଯେଉଁଦିନ ମୁଁ ଏବାଉଟ ସେକ୍ସନ୍ ଦେଖିପାରିବେ। ତ ଡିସେମ୍ବରଠୁ ଆଜି ପର୍ଯ୍ୟନ୍ତ ଦେଖିବା କେତେ ବିଜନେସ୍ ହେଇଛି ପ୍ରକୃତ ଆମ ୟୁଟ୍ୟୁବ୍ ଆସିଲା ଦିନଠୁ, ଆଉ ୟୁଟ୍ୟୁବରୁ ପୂର୍ବରୁ ଦେଖିବା କେତେ ବିଜନେସ୍ ହେଇଛି। ତାପରେ ସୋସିଆଲ ମିଡ଼ିଆର ପାୱାରଟା ବର୍ତ୍ତମାନ ଆପଣ ଦେଖିବେ, ଯାହାଫଳରେ ଆପଣ ସୋସିଆଲ ମିଡ଼ିଆର ପାୱାରଟା ୟୁଜ୍ କରି ଆପଣ କାମ ଲଗେଇବେ ଦୈନନ୍ଦିନ କାମରେ, ଏଇଟା ମୁଁ ଦେଖିବା ବର୍ତ୍ତମାନ। ଆଉ ଯେଉଁମାନେ ଡିଷ୍ଟ୍ରିବ୍ୟୁଟ ହେବାକୁ ଚାହୁଁଛନ୍ତି, ପ୍ରକୃତ ଦେଖନ୍ତୁ ଯେ ରିଟେଲର ଆକ୍ଚୁଆଲି କେତେ କମିଶନ ପାଉଛନ୍ତି, ଡିଷ୍ଟ୍ରିବ୍ୟୁଟର କେତେ କମ୍ କମିଶନ ପାଉଛନ୍ତି, କିନ୍ତୁ ଆପଣଙ୍କୁ ଆମେ ସେବା ଦେଇ ଚାଲିଛୁ। 10 କୋଟି 5 କୋଟି ଟଙ୍କା ବିଜନେସ୍ ଆପଣ କଲେଣି, ଆମକୁ ସେବା ଦେଇ ଚାଲୁଛୁ। ଯେଉଁମାନେ ଭାବୁଛନ୍ତି ଆମେ ବହୁତ ଆଧାରେ ବୋଧେ କମିଶନ ମୋତେ ମିଳୁଛି, ଆମେ ଆଧାରେ ସମସ୍ତ ଆଧାରେ ଡିଷ୍ଟ୍ରିବ୍ୟୁଟ ହେଇଯିବୁ, ଡିଷ୍ଟ୍ରିବ୍ୟୁଟର ଦୁଃଖ କେହି ଜାଣିନାହାନ୍ତି। ପ୍ରକୃତ ଦେଖନ୍ତୁ କେତେ ଲୋକଙ୍କର ସମସ୍ୟାକୁ ଆମେ ସମାଧାନ କଲା ପରେ ଆପଣଙ୍କ କାମ ଆପଣ ପଇସା ଇନକମ୍ କରୁଛନ୍ତି। ତ ସ୍କ୍ରିନ୍ ରେକର୍ଡ ଅନ୍ କରି ଦେଖିଦିଅନ୍ତୁ, ଯେଉଁମାନେ ବି ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି, ତାହେଲେ RN5 ଯଦି ହେଉଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ ଅଫିସ ସହିତ, ମୁଁ ତା ଦେହରେ ସୁପର ଡିଷ୍ଟ୍ରିବ୍ୟୁଟର ନାହିଁ କି ଆପଣ ଦେଇପାରିବେ ନାହିଁ। ଆଉ ଯଦି ଅନ୍ୟ କିଛି ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଛନ୍ତି, ଆଗେ ଭଲ ଦେଖନ୍ତୁ ପ୍ରକୃତରେ ଆଜିଆ ଡେଟ୍ରେ ଆପଣ ଯଦି ଟିକି ପାରିବେ, ଯଦି ଉଠି ପାରିବେ ତାହେଲେ କରନ୍ତୁ, ଦେଖନ୍ତୁ କେତେ କମିଶନ କମ୍, କେତେ ଆପଣଙ୍କର ମାନେ କାମ କରିବାକୁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ବିଜନେସ୍ କଲେ କେତେ କମିଶନ କମ୍। ତା କୋଟି ଟଙ୍କା ଯଦି ରିଟେଲର ଉଠେଇଥିବ ସିଏ କେତେ କମିଶନ ପାଇଥିବ, ଯଦି 5 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟର ଅଛି ସିଏ କେତେ ଟଙ୍କା ପାଇଛି, ମାନେ କେତେ ଆକାଶ ପାତାଳ ଫରକ ଅଛି। ଚାଲ ଠିକ୍ ଅଛି, 19 ଜାନୁଆରୀ ମାରୁଛି, 19 ଜାନୁଆରୀ ମାରୁଛି 1 ତାରିଖରୁ ଟିଲ୍ ନାଓ ଆଜି ପର୍ଯ୍ୟନ୍ତ, ଆଜି ହେଲା 6 ତାରିଖ, 6 ତାରିଖରେ ବିଜନେସ୍ ହେଉଛି ସବମିଟ୍ କଲାବେଳକୁ କେ ଦେଖୁ ଦେଖିବା, ସବମିଟ୍ କଲାବେଳକୁ ଲେଖୁଛି 5,90,067,132 ଟଙ୍କା, ଦେଖିପାରୁଛନ୍ତି ତା ମାନେ 6 କୋଟି ଟଙ୍କାର ବିଜନେସ୍। ତା ମାନେ ଏଇ ଯେଉଁ 11 ମାସ ମୋର ୟୁଟ୍ୟୁବ୍ ଜଣେ ଭିତରେ 3 କୋଟି ଟଙ୍କା କେବଳ କେବଳ ହେଇଛି, ମାନେ ତା ମାନେ 11 ବିଜନେସ୍ ହେଇଛି ପାଖାପାଖି 3 କୋଟି ଟଙ୍କା, ତା ମାନେ ଏଇ ଗୋଟେ ବର୍ଷ ବି ହେଇନି ହେଇଛି 3 କୋଟି ଟଙ୍କା। ତା ମାନେ ୟୁଟ୍ୟୁବ୍ରୁ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଭିତରେ ମୁଁ ବିଜନେସ୍ ଆରମ୍ଭ କଲି, ଧାଡ଼ ଟିକେ ବଢ଼ିଗଲା, 3 କୋଟି ଟଙ୍କାର ବଢ଼ିଗଲା, କିନ୍ତୁ କମିଶନ ଅଚଳ ତ ବହୁତ କମ୍ ମିଳେ ଆକ୍ଚୁଆଲି ଆମକୁ। କିନ୍ତୁ ଯେଉଁମାନେ ବି ରିଟେଲର କି ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି, ଯେଉଁ ରିଟେଲର କାମ କରୁଛନ୍ତି, ଭାଉଜ ଦେଖିଦିଅନ୍ତୁ ପ୍ରକୃତ କେତେ ମାନେ ବିଜନେସ୍ କେତେ କ'ଣ କରିବାକୁ ପଡ଼େ, ମାନେ ବ୍ୟାଙ୍କକୁ କିଏ ପଛରେ ପକାଇଦେବ ଯେଉଁ ରେଟ୍ରେ ଆମ ବିଜନେସ୍ ବର୍ତ୍ତମାନ ଚାଲିଛି, ମାନେ କେତେ ଲୋକ ଫିଙ୍ଗର ପ୍ରିଣ୍ଟ ହେଇକି ପଇସା ଲୋକ ଗୋଟେ ରାତି ପାଇଲାକୁ ଆମ ପାଖରେ ଉଠାଉଛନ୍ତି, ମାନେ କେତେ ଲୋକ ଆମେ ରାତି ପାଇଲା ଆମେ ସଲ୍ଭ କରୁଛନ୍ତି ବ୍ୟାଙ୍କକୁ ନ ପଠେଇକି, ବସି ରିଟେଲର ହେଇ ଟଙ୍କା ଉଠାଉ ଯାଉଛନ୍ତି, ସେ ମାଇକ୍ରୋ ଏଟିଏମ୍ରେ ଫିଙ୍ଗର ପ୍ରିଣ୍ଟରେ ଆରାମସେ ମୋତେ କଣ୍ଟାକ୍ଟ କରନ୍ତୁ, ରିଟେଲର ମୁଁ ଯୋଡ଼ିଦେବି, ଘରେ ବସି କାମ କରିବେ, ବ୍ୟାଙ୍କ କାମ କରି ଲୋକଙ୍କୁ ପଇସା ଭଲ ବିଷୟ ଆଣିକୁ ଆପଣ କରିପାରିବେ। ଯଦି ଡିଷ୍ଟ୍ରିବ୍ୟୁଟ ହେବାକୁ ଚାହୁଁଛନ୍ତି ତାହେଲେ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ, ଯେକୌଣସି ଏପିଏସ୍ କମ୍ପାନୀ ଆପଣ ହେବାକୁ ଚାହୁଁଛନ୍ତି, କିନ୍ତୁ ଏବେ କମ୍ପିଟିସନ ମାର୍କେଟ ଆପଣ ଉଠି ପାରିବେ ତାକୁ ଆଗେ ଆଖି ଆଗେ ରଖିକି, ସେଇଥିପାଇଁ ମୁଁ ଗୋଟେ ଦେଖେଇଲି, କାରଣ ବହୁତ ଲୋକ କମେଣ୍ଟ କରୁଛନ୍ତି ଭାଇ ଆମେ ବି ଡିଷ୍ଟ୍ରିବ୍ୟୁଟ ହେବାକୁ ଚାହୁଁଛୁ, ଆପଣ ଭାଇ ଡିଷ୍ଟ୍ରିବ୍ୟୁଟ କରନ୍ତୁ, କିଛି ଅସୁବିଧା ନାହିଁ, ମୁଁ ତ ସବୁ ପ୍ରକାର ଓପନ୍ କରୁଛି, ଆପଣ କିଛି ମାନେ ମୋର କନଫିଡେନ୍ସ ହେଲେ କିଛି ନାହିଁ ଯେ ମୁଁ କାହାକୁ ଜିନିଷ ଲୁଚାଇ ବୋଲିକି ସବୁ ଜିନିଷ ସେୟାର କରିଦେଉଛି, କମ୍ୟୁନିଟି ଗାଇଡ଼ଲାଇନ୍ସ ଅନୁସାରେ ସବୁ ଜିନିଷ ଦେଖେଇବା କଥା ନୁହେଁ, ଫିର୍ ବି ମୁଁ ଦେଖେଇ ଦେଉଛି। ତ ଆପଣ ଯଦି ଭଲ ଲାଗିଲା ତ ଆପଣ ଆଗକୁ ବଢ଼ନ୍ତୁ, କାରଣ ମୁଁ ସବୁ ଚାହେଁ ସବୁ ଜିନିଷ ସବୁ ଆପଣ ଦେଖିବି, କ୍ଲିୟର କରି ଦେଖେଇବି, କେଉଁ ଆପଣଙ୍କ ଜିନିଷ ଗୋଟେ ରଖିବିନି ଯେ ମୁଁ ଆକ୍ଚୁଆଲି ମୁଁ କ'ଣ ପାଉଛି, କେତେ ଇନକମ୍ କରୁଛି, କ'ଣ କରୁଛି, ଆପଣ ଦେଖି କିଛି ଆଇଡିଆ ଆପଣ ଗେସ୍ କରିପାରୁଥିବେ, ସୋସିଆଲ ମିଡ଼ିଆ ପାୱାର ହଉ ଯେକୌଣସି ଜିନିଷ ହଉ, ତାହେଲେ ଲାଇକ୍ କରିବେ ଚ୍ୟାନେଲକୁ, ନୂଆ ସବସ୍କ୍ରାଇବ୍ କରିକି ଆଗେ ଘଣ୍ଟି ଚିହ୍ନ ଅଲ୍ ପ୍ରେସ୍ ମାରିଲେ ଆପଣ ସବୁ ଭିଡ଼ିଓ ମୋ ଯାଇପାରିବ। ଫିର୍ ମିଲେଙ୍ଗେ ଅରେକ ଭିଡ଼ିଓ କେ ସାଥ, ପ୍ରତ୍ୟେକ ଜୟ ହିନ୍ଦ।